ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା ଅପେରା ଯାତ୍ରାପାଟିର ସୂଚନା। କେଉଁ ଅପେରା ଯାତ୍ରାପାଟି କେଉଁଠି, ଆଜି କାହାର କେଉଁ ନାଟକ ପରିବେଷଣ ହେବ। ଶିବାନୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ବରହଟା ଯାଜପୁର ଟାଉନରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ଅଶୋକ ସମ୍ରାଟ ଆଜି ତାର ପ୍ରଥମ ରଜନୀ। ଶଶାଙ୍ଗ ଗୁରୁଡ଼ି ଝାଟିଆ କଟକରେ ଆଜିର ନାଟକ ରକ୍ତ ସମ୍ପର୍କ। ଗୌରୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ମଧୁବନ କୁଆଖିଆ ଯାଜପୁରରେ ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ଚତୁର୍ଥ ରଜନୀ। ନୂଆପାଟଣା ପାହାଳ ଭୁବନେଶ୍ୱରରେ ଆଜିର ମଞ୍ଚସ୍ଥ ନାଟକ ମାୟାବିନୀ ମୌସୁମୀ। ଯାତ୍ରା ରାଜନନ୍ଦିନୀ ଆଜି ତାର ତୃତୀୟ ରଜନୀ। କାପଡ଼ା ତିହିଡ଼ି ଭଦ୍ରକରେ ଆଜିର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ। ଅପେରା ସ୍ୱର୍ଣ୍ଣମହଲ ଆଜି ତାର ତୃତୀୟ ରଜନୀ। ବାଲିଆ କେନ୍ଦ୍ରାପଡ଼ାରେ ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ତୁଳସୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ଗଡ଼ିସାହି ରାମଦାସପୁର ତ୍ରିଶୂଳିଆ କଟକରେ ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ତାରିଣୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ବାଲିତୁଠ ଜଗତସିଂହପୁରରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ଶେଷ ରଜନୀ। ଦହିପୁର ବାରିକପୁର ଭଦ୍ରକରେ ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ଛୁଆଳସିଂ ବନ୍ତ ଭଦ୍ରକରେ ଆଜିର ନାଟକ କହ୍ନେଇ ରାଜାମ ବାଇଦ ବଜା। ଯାତ୍ରାମା ବାଣେଶ୍ୱରୀ ଆଜି ତାର ତୃତୀୟ ରଜନୀ। ଜଲପକ କେନ୍ଦ୍ରାପଡ଼ାରେ ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ଅପେରା ସାଇ ସମ୍ରାଟ ଆଜି ତାର ପ୍ରଥମ ରଜନୀ। ଡିହସାହି ଚୌଦ୍ୱାର କଟକରେ ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ଆକାଶଗଙ୍ଗା ଆଜି ତାର ଦ୍ୱିତୀୟ ରଜନୀ। ରତାବଇ ଜଟଣୀ ଖୋର୍ଦ୍ଧାରେ ଆଜିର ନାଟକ ତୁ କହିବୁ ନା ମୁଁ କହିବି। ରାଜଧାନୀ ଅପେରା ଆଜି ତାର ଦ୍ୱିତୀୟ ରଜନୀ। ପଦାଗାଁ ଚୌଦ୍ୱାର କଟକରେ ଆଜିର ନାଟକ ମାରୁ ମହାଭାରତ। ବାଘାଯତୀନ ଲୋକନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ଦହ ପାଣିଆ ତିହିଡ଼ି ଭଦ୍ରକରେ ଆଜିର ନାଟକ ଏ ମନ ଝୁରୁଛି ତତେ। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ଆଜି ତାର ଦ୍ୱିତୀୟ ରଜନୀ। ରାଜଘାଟ ଜଳେଶ୍ୱର ବାଲେଶ୍ୱରରେ ଆଜିର ନାଟକ ଦେରେ ଧରାମ ଦୁଃଖ ପାସରା। ପାର୍ବତୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ। ତ୍ରିନାଥ ବଜାର ଫୁଲନଖରା କଟକରେ ଆଜିର ନାଟକ ଜହ୍ନକୁ ପଚାର କଇଁର କଥା। କଳିଙ୍ଗ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ଶିଶୁଆ ରାଜକନିକା କେନ୍ଦ୍ରାପଡ଼ାରେ ଆଜିର ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରାଶ୍ରୀ ବିଶ୍ୱଦରବାର ଆଜି ତାର ତୃତୀୟ ରଜନୀ। କୋମାଗଡ଼ ଯାଜପୁର ରୋଡ଼ରେ ଆଜିର ନାଟକ ବଡ଼ ଆସାମର ଶରଧାବାଲି। ଅପେରା ରଙ୍ଗମହଲ ଆଜି ତାର ପ୍ରଥମ ରଜନୀ। ଭଗବାନପୁର କୁଦାନଗରୀ କେନ୍ଦ୍ରାପଡ଼ାରେ ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସ୍ୱପ୍ନମହଲ ଆଜି ତାର ତୃତୀୟ ରଜନୀ। ଗୟାଳବାଙ୍କ ବାଙ୍କି କଟକରେ ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। କୋଣାର୍କ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। କଷଣ ଅଣ୍ଟା କେନ୍ଦ୍ରାପଡ଼ାରେ ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର
ତୃତୀୟ ରଜନୀ ପତିରାଜପୁର ଖଇରା ବାଲେଶ୍ୱରରେ। ଆଜିର ନାଟକ ସନ୍ଧେଇ ସିନ୍ଦୁର। ଚ୍ୟାଲେଞ୍ଜ ଅପେରା ଆଜି ତା'ର ପ୍ରଥମ ରଜନୀ ଝିଙ୍କିସରି ତାପଙ୍ଗ ଖୋର୍ଦ୍ଧାରେ। ଆଜିର ନାଟକ ସାଧବ ବୋହୂ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତା'ର ଦ୍ୱିତୀୟ ରଜନୀ ଇନ୍ଦ୍ରପାଳ ଭୁବନେଶ୍ୱରରେ। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପେରାର ଅପଡ଼େଟ୍। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।